ହ୍ୟାଲୋ ହଁ ସାର୍ ନମସ୍କାର। ଆପଣ ଓକିଲଙ୍କୁ କଣ ଜିଓ କରୁଛୁ ବୋଲି ସେ କହୁଛନ୍ତି? ନା ସାର୍, ମୁଁ କହୁଛି ମୋତେ ଗାଡିଟା ଦିଅନ୍ତୁ ସାର୍। ମୁଁ ତେର କିଲେ ମାଲ ଅଛି, କିନ୍ତୁ ଫରୱାର୍ଡ କରିବି, 5 ବର୍ଷ ରହିବୁ। ଥାନା ବାବୁ ମାଫିଆଙ୍କ ଭିତରେ ଚାଲିଛି କଥାବାର୍ତ୍ତା। ଫରୱାର୍ଡ କରିବାର ଧମକ ଦେଉଥିବା ଏ ସ୍ୱର ଥାନା ବାବୁଙ୍କର। ଆଉ ଥରେ ଶୁଣନ୍ତୁ ଥାନା ବାବୁଙ୍କ କଥା। ଓକିଲଙ୍କୁ କଣ ଜିଓ କରୁଛୁ ବୋଲି ସେ କହୁଛନ୍ତି? ନା ସାର୍, ମୁଁ କହୁଛି ମୋତେ ଗାଡିଟା ଦିଅନ୍ତୁ ସାର୍। ମୁଁ ତେର କିଲେ ମାଲ ଅଛି, ଦେଖିବୁ। ବାବୁଙ୍କ ଭାଷା ଶୁଣି ହେବନି। ତେର କିଲେ ମାଲ ଅଛି, ଦେଖିବୁ। ମାଫିଆ କହୁଛି 2 ଲକ୍ଷ ଦେଇଛି, ଖରାପ ଭାଷା କହୁଛନ୍ତି କାହିଁକି? ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି? ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି, ତୋର ଭାଷା କହୁଛନ୍ତି ଆପଣ? ଧଳା ଜହର ଡିଲ୍ ର ଏ ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଥାନା ବାବୁଙ୍କ ପାଖରେ ରହି ମାଫିଆଙ୍କ ସହ କଥା କରାଉଛନ୍ତି ଜଣେ ଦଲାଲ। କହୁଛନ୍ତି ସାର୍, କହିଛନ୍ତି ଜିନିଷ ଉପରକୁ ଯିବ, 250 ମଧ୍ୟ, ତାପରେ ମୁଁ ବେପାର ପତ୍ର କରିକି ଯେରକମ ଦେଇଦେ। ନାଇଁ ନାଇଁ, ତୁ 3 ଦିନ ଭିତରେ। ସାର୍ ମୋ କଥା ଶୁଣନ୍ତୁ ସାର୍। ହ୍ୟାଲୋ। ହଁ ସାର୍, କହିପାରିବ? ମୁଁ କହୁଛି ନା ସାର୍, ମାନେ 8 ଦିନ ମତେ ସମୟ ଦେବେ, ମୁଁ 8 ଦିନ ଭିତରେ ଯେରକମ ବ୍ୟବସ୍ଥା କରିକି ମୁଁ ଯେରକମ ଦେବି ହେଲା। ଏ ମୁଁ ତ ସେ ତାଙ୍କ ସହିତ ସେଠି ଅସୁବିଧାରେ ପଡିଛି ସାର୍। କହୁଥିଲି ସାର୍ କହିଲେ 3 ଦିନ ଭିତରେ ଦିଅନ୍ତୁ, ସେ ଅଛି ସେ ଉପରକୁ ଯିବ ଜିନିଷ। ଏ ଅଡିଓ ଭାଇରାଲ ହେବା ପରେ ତତ୍ପର ହୋଇଛି ବାଲେଶ୍ୱର ପୋଲିସ। ଆଇଜିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ପାଇଁ ପହଞ୍ଚିଥିଲେ ଅତିରିକ୍ତ ଏସ୍ପି। ଅଡିଓରେ ଥିବା ସ୍ୱର ଜଳେଶ୍ୱର ଥାନା ବାବୁଙ୍କର ହୋଇଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ତେବେ ଅନ୍ୟ ଜଣଙ୍କର ସ୍ୱର କାହାର ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି କିଛି ରିସିଭ୍ କଲେ ଆମର ଆଡମିନିଷ୍ଟ୍ରେସନ ତରଫରୁ, ୱି ରିସିଭ୍ଡ ସମ୍ ଭିଡ଼ିଓ କ୍ଲିପ୍ସ, ଅଡିଓ କ୍ଲିପ୍ସ ଆଣ୍ଡ ଫଟୋଗ୍ରାଫ୍ସ କଣ୍ଟେନିଂ ସମ୍ ଆଲିଗେସନ୍ସ ଅଗେନ୍ଷ୍ଟ ଜଳେଶ୍ୱର ପୋଲିସ ଷ୍ଟେସନ। ଅନ୍ ରିସିଭ୍ଡ ତାକୁ ମିଳିଲା ପରେ ଆମେମାନେ ତାକୁ ଇମିଡ଼ିଏଟଲି ଏସ୍ପିଙ୍କୁ ତା ଉପରେ ତଦନ୍ତ ଇନକ୍ୱାରି କରିବାକୁ ଅଲରେଡ଼ି ଅର୍ଡ଼ର ପଳେଇଛି, ଆଉ ଏସ୍ପି ଇଜ୍ ଅଲରେଡ଼ି ଇନିସିଏଟିଂ ଆନ୍ ଇନକ୍ୱାରି ଇନ୍ ଟୁ ଦି ମ୍ୟାଟର ଆଣ୍ଡ ଫର୍ ଏ ଫ୍ରି ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି। ଯେଉଁ ସବୁ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ସ ଅଛି ଅଲ୍ ୱିଲ୍ ବି ଫଲୋଡ୍ ଆଣ୍ଡ ଡେଫିନେଟଲି ତାର ଟ୍ରୁଥ୍ କ'ଣ ଅଛି ୱିଲ୍ ବି ଟେକନ୍। ପୋଲିସ ଉପରେ ଯେହେତୁ ଆସିଛି, ଆମେ ଇନକ୍ୱାରି ନକଲେ ଆମ ପୋଲିସ ସେଥିରେ ଇନଭଲ୍ଭ ଅଛି କି ନ ଅଛି, ପୋଲିସର ଇନଭଲ୍ଭମେଣ୍ଟ ଆମେ ୱିଦାଉଟ୍ ଇନକ୍ୱାରି ଆପଣ କେମିତି କହିପାରିବୁ? ସେ ଅର୍ଡ଼ିନାରୀ କୋର୍ସରେ ଯେଉଁ ଭଏସ୍ରୁ ମୁଁ ଅନୁଭବ କରୁଛି ସେଇଟା, ବା ତାଙ୍କ ଭଏସ୍ରୁ ମୁଁ ଜାଣିପାରୁଛି ସେଇଟା ଧନେଶ୍ୱର ସାହୁଙ୍କ ଭଏସ୍, କିନ୍ତୁ ସେ କାହା ସାଥିରେ କଥା ହେଇଛନ୍ତି ବା କିଏ କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭଏସ୍ରୁ ଆମେ ଜାଣିପାରୁଛୁ ସେଇଟା ଧନେଶ୍ୱର ସାହୁଙ୍କର ଭଏସ୍। ଭାଇରାଲ ହେଉଥିବା ଆଉ ଏକ ଅଡିଓକୁ ବି ଶୁଣନ୍ତୁ। ଏଥିରେ କଦଳୀ ଗାଡ଼ିରେ ଜଳେଶ୍ୱରକୁ 7 କେଜି ମାଲ ଆସିଥିବା କହୁଛନ୍ତି ଦଲାଲ। ମାଫିଆକୁ ପଚାରୁଛନ୍ତି ମାଲ କାହାର। ସାର୍ ପ୍ରସାର ଆଜି କଥା ହେବା ପାଇଁ ଚାହୁଁଥିଲେ, ମୋତେ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ମୁଁ ଗାଁରେ ଅଛି ହେଲା, ମୋତେ ଫୋନ୍ କରିଥିଲେ। ମୁଁ କହିଲି ସାର୍ ମୁଁ ପ୍ରସାର କଥା ହେଇକି ଆପଣଙ୍କୁ କହୁଛି, ମୋତେ 17 ବଜେ ଫୋନ୍ ଲଗେଇଥିଲେ ସାର୍, ସେଇଟା ମୋତେ ଫୋନ୍ କରିଥିଲି ଆଉ ତୋର ସେ ଯୋଗାଯୋଗ ଲଗେଇଥିଲି, ଆଉ ତୁ କହିଥିଲେ ମୁଁ ତାଙ୍କୁ ସେଠି ଦେଖା ହେଇଥିଲେ, ସେଠି କଥା ହେଇଥାନ୍ତି କଥା ହେଇଥାନ୍ତି। ଆଚ୍ଛା, କାଲି ଗୋଟେ କ'ଣ 7 କେଜି ମାଲ ଜଳେଶ୍ୱରକୁ ଇନ୍ କରିଛି କଦଳୀ ଗାଡ଼ିରେ, କାହା ମାଲ ସେଟା? ଏଟା ସେଟା ହଉଛି ଇଏର କ୍ୟାମତର, କଦଳୀ ଗାଡ଼ିରେ କାଲି ଆସିଛି। ହଁ କ୍ୟାମତର ମାଲ ଢୁକିଛି, ମୁଁ ଖବର ପାଇଛି ଦାଦା, ମୁଁ କହୁଥିଲି ରାଜପୁରର ବେପାର ହଉଛି। ଦଲାଲ ଆଉ ଜଣଙ୍କର ନାଁ କହୁଛି, ପଇସା ଭାଗବଣ୍ଟାର କଥା ବି କହୁଛନ୍ତି ଦଲାଲ। ତେବେ ଗୋଟିଏ ସ୍ଥାନରେ ଦଲାଲ କହୁଛନ୍ତି ଓକିଲଙ୍କୁ ସମସ୍ତେ ସନ୍ଦେହ କରନ୍ତି, ଖେଳି ଖେଳିକି ପଇସା ଖାଇଯିବେ, ତେବେ ସମସ୍ତେ କଣ କୁଞ୍ଜ ଦାସ କି ବୋଲି ସେ ପ୍ରଶ୍ନ କରୁଛନ୍ତି। ଓକିଲଙ୍କୁ ସମସ୍ତେ ସନ୍ଦେହ କରନ୍ତି, ବୁଝିଲେ କି? ତୁ ବି ସନ୍ଦେହ କରିବୁ, ପୋଲିସ ବାଲା ସନ୍ଦେହ କରିବୁ, ସମସ୍ତେ ସେମାନେ କହୁଛନ୍ତି ଆମର ଖେଳି ଖେଳି କାଳ ପଇସା ଖାଇଥିବେ, ବୁଝିଲେ କି? ସମସ୍ତେ କଣ କୁଞ୍ଜ ଦାସ? ତେବେ ଏ ଅଡିଓ କାହାର ତାହା ସ୍ପଷ୍ଟ ହୋଇନଥିଲେ ବି ଜଳେଶ୍ୱରର ଜଣାଶୁଣା ଓକିଲ କୁଞ୍ଜ ଦାସ କହିଛନ୍ତି ଭାଇରାଲ ଅଡିଓରେ ଥିବା ସ୍ୱର ତାଙ୍କର ନୁହେଁ। ଯଦି ଯୋଡ଼େ ଆପଣଙ୍କର ମିନ୍ କରି କହୁଛନ୍ତି, ବାସ୍ତବିକ ସେ ଭଏସ୍ ମୋର ନୁହେଁ, ଏବଂ ଯେଉଁ ସଂକ୍ରାନ୍ତରେ ଆପଣ କହୁଛନ୍ତି ସେ ସଂକ୍ରାନ୍ତରେ ମୁଁ ଅଦ୍ୟାବଧି କୌଣସି NDPS କେସ୍ରେ ପାୱାର ମଧ୍ୟ ଦେଇନାହିଁ, ଏବଂ ଜଳେଶ୍ୱର ଯେତେ NDPS କେସ୍ ହେଇଛି ସେଥିରେ ମୋର କିଛି ସମ୍ପୃକ୍ତି ନାହିଁ। ଭାଇରାଲ ଅଡିଓରେ ଥିବା ସ୍ୱର ଥାନା ବାବୁଙ୍କର ବୋଲି ତଦନ୍ତକାରୀ ଅଧିକାରୀ ସନ୍ଦେହ କରୁଥିବା ବେଳେ ଥାନା ବାବୁ କିନ୍ତୁ ଏହା ତାଙ୍କ ସ୍ୱର ନୁହେଁ ବୋଲି କହିଛନ୍ତି। ଧଳା ଜହର କାରବାରର ଗୁମର ଖୋଲି ଫାକିରେ ଲାଗିଥିବା କଳଙ୍କକୁ ପୋଲିସ ପୋଛିବ ନା ପୁରା ମାମଲାକୁ ରଫାଦଫା କରିବାକୁ ଫନ୍ଦି ଫିକର କରିବ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।